5 तारिखରେ ଆସୁଛି ପୁଣି ଏକ ଘୂର୍ଣ୍ଣିବଳୟ। ତ ଚାଲୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଆସନ୍ତା 5 ତାରିଖରେ ସୁମାତ୍ରା ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସହ ଘନୀଭୂତ ହେବ। ଏହା ଶ୍ରୀଲଙ୍କା କିମ୍ବା ଦକ୍ଷିଣ ତାମିଲନାଡୁ ମୁହାଁଇବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି ଯେ ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ପଡ଼ିବ ନାହିଁ। ସମ୍ଭବତଃ ତାପମାତ୍ରା ଅଧିକ ରହିବ। ତେବେ ଦକ୍ଷିଣ ଅଭ୍ୟନ୍ତରରେ ଆସନ୍ତା 4ରୁ 6 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ କମିପାରେ। ଏହି ସମୟରେ ଶୀତ ବଢ଼ିବ। ତେବେ 7ରୁ 9 ତାରିଖ ମଧ୍ୟରେ ରାତ୍ରି ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଡିସେମ୍ବର 3 ଏବଂ 9 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିବ। ଉତ୍ତର ଉପକୂଳ ଓ ଅଭ୍ୟନ୍ତରରେ 4ରୁ 6 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 4 ଡିଗ୍ରୀ କମିବା ହେତୁ ଶୀତ ବଢ଼ିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ଅପରିବର୍ତ୍ତିତ ରହିବ। 5ରୁ 7 ତାରିଖ ମଧ୍ୟରେ କୁହୁଡ଼ି ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ଖୁସି ଖବର, ରାଜ୍ୟରେ କମିବ ଆଳୁ ଦର। ତ ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ରାଜ୍ୟରେ ଶୀଘ୍ର କମିବ ଆଳୁ ଦର। ଉତ୍ତରପ୍ରଦେଶରୁ ଆସିଲା ଆଳୁ ଟ୍ରକ୍, ପର୍ଯ୍ୟାୟକ୍ରମେ 300 ଆଳୁ ଟ୍ରକ୍ ଆସିପାରିବ। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ନ ଛାଡ଼ିବା ପରେ ଏବେ ଉତ୍ତରପ୍ରଦେଶରୁ ଆଳୁ ମଗାଇଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗରେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ହୋଇ ରହିଛି। ତାଙ୍କର ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। କିନ୍ତୁ ଜାଣିଶୁଣି ପଶ୍ଚିମବଙ୍ଗ ସରକାର ଓଡ଼ିଶାରେ ଆଳୁ ସଙ୍କଟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ଆଳୁ ସମସ୍ୟାର ସମାଧାନ ପାଇଁ ଆମେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ମଗାଇଛୁ। ଏହି ଆଳୁ ପହଞ୍ଚିଲେ ଦର କମିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ପରେ ଏହାର ସିଧାସଳଖ ପ୍ରଭାବ ଖୁଚୁରା ବଜାର ଉପରେ ପଡ଼ିଛି। 35 ଟଙ୍କାରେ ବିକ୍ରି ହେଉଥିବା ଆଳୁ 50 ଛୁଇଁଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖାଯାଇଛି ବିରାଟ ଅସନ୍ତୋଷ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 2025 ସୁଦ୍ଧା ସବୁ ଗାଁରେ ଇଣ୍ଟରନେଟ୍ର ସେବା, ସୂଚନା ଦେଲେ ମୁକେଶ ମହାଲିକ। ତ ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ନେଇ ଉତ୍ତର ରଖିଲେ ଆଇଟି ମନ୍ତ୍ରୀ ମୁକେଶ ମହାଲିକ। ବର୍ତ୍ତମାନ ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି। ସେଥିରୁ 12,602ଟି 5G ଟାୱାର ରହିଛି। ଅଧିକ 5G ଟାୱାର ଅପଗ୍ରେଡ୍ କରାଯାଉଛି। 2025 ମାର୍ଚ୍ଚ ସୁଦ୍ଧା ଅନକନେକ୍ଟେଡ୍ ଗାଁକୁ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଇଣ୍ଟରନେଟ୍ ସମସ୍ୟା ଦୂର କରିବାକୁ ଜିଲ୍ଲା MDMଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ହୋଇଛି। ଟାୱାର ବସାଇବାକୁ ଜମି ଅଧିଗ୍ରହଣ ନେଇ ଏହି ଟାସ୍କ ଫୋର୍ସ କାମ କରିବ ବୋଲି ଗୃହରେ ଆଇଟି ମନ୍ତ୍ରୀ ମୁକେଶ ମହାଲିକ ଗୃହରେ ଉତ୍ତର ରଖିଛନ୍ତି। ପାହାଡ଼ିଆ ଅଞ୍ଚଳରେ ଟାୱାର ସଞ୍ଜୀକରଣ ହୋଇପାରି ନାହିଁ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ତଥ୍ୟକୁ ସଠିକ୍ କହିଲେ ଆଇଟି ମନ୍ତ୍ରୀ ମୁକେଶ ମହାଲିକ। ମୋହନ ସରକାର ଆସିବା ପରେ ଏନେଇ ପଦକ୍ଷେପମାନ ନିଆଯାଉଛି। ଖୁବ୍ ଶୀଘ୍ର ମୋବାଇଲ ଓ ଇଣ୍ଟରନେଟ୍ ସେବା ମିଳିପାରିବ ପ୍ରତ୍ୟେକ ଗାଁରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାରଙ୍କ ବଡ଼ ଘୋଷଣା, ଏହିମାନଙ୍କୁ ମାସିକ ମିଳିବ 3,000 ଟଙ୍କା ପେନ୍ସନ୍। ତ ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଶ୍ରମିକ କର୍ମଚାରୀଙ୍କ ପାଇଁ ଖୁସି ଖବର, ବର୍ତ୍ତମାନ ସେମାନଙ୍କୁ ପେନ୍ସନ୍ ସୁବିଧା ଦିଆଯିବ। ସେମାନଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଯୋଗାଇ ଦେବେ ସରକାର। ଏହା ଅଧୀନରେ 41ରୁ 45 ବର୍ଷ ବୟସର ଅସଂଗଠିତ ଶ୍ରମିକ ଏବଂ ଲୋକକଳାଙ୍କୁ 60 ବର୍ଷ ବୟସରେ ମାସିକ 3,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଲାଭ ପାଇବା ପାଇଁ 41ରୁ 45 ବର୍ଷ ମଧ୍ୟରେ ଏହି ଗ୍ରେଡ୍ ଥିବା ବ୍ୟକ୍ତିଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 100 ଟଙ୍କା ଜମା କରିବାକୁ ପଡ଼ିବ। ଏହି ପ୍ରକାର ପେନ୍ସନ୍ ମଧ୍ୟ କେନ୍ଦ୍ର ସରକାରଙ୍କ ଶ୍ରମଯୋଗୀ ଯୋଜନାରେ ଦିଆଯାଉଛି। କିନ୍ତୁ 18ରୁ 40 ବର୍ଷ ବୟସର ଲୋକଙ୍କୁ ଏହାର ଆକାଉଣ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏହିପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ କିଛି ଡକୁମେଣ୍ଟ ରଖିବା ନିହାତି ଆବଶ୍ୟକ। ଆବେଦନକାରୀଙ୍କୁ ନିଜର ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋ ଏବଂ ମୋବାଇଲ ନମ୍ବର ଇତ୍ୟାଦି ନିତ୍ୟାନ୍ତ ଆବଶ୍ୟକ ରହିଛି। ଯଦି ଆପଣ 18ରୁ 40 ବର୍ଷ ମଧ୍ୟରେ ହୋଇଥାଏ ଓ ଆପଣ ଜଣେ ଶ୍ରମିକ, ରାସ୍ତାକଡ଼ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ପାଇଁ ଆପଣ ଯୋଗ୍ୟ ବିବେଚିତ ହୋଇପାରିବେ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀ ପେନ୍ସନ୍ ସୁବିଧା ପାଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସିଲେଇ ମେସିନ୍ ପାଇଁ ମହିଳାମାନଙ୍କୁ 15,000 ଟଙ୍କା ଦେଉଛନ୍ତି ସରକାର। ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଦେଶର ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ଭାରତ ସରକାର ଅନେକ ଲାଭଦାୟକ ଯୋଜନା ଚଳାଉଛନ୍ତି। ଏହି ସମସ୍ତ ଲାଭଦାୟକ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍। ସିଲେଇ ମେସିନ୍ ସ୍କିମ୍ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଅଂଶ ଅଟେ। ଏହି ଯୋଜନା ଅଧୀନରେ ନୂଆ ସିଲେଇ ମେସିନ୍ କିଣିବା ପାଇଁ ପୋଷାକ ସିଲେଇ ମେସିନ୍ ସହିତ ଜଡ଼ିତ କାରିଗରୀମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଆର୍ଥିକ ଦୃଷ୍ଟିରୁ ସେମାନଙ୍କୁ ସଶକ୍ତିକରଣ କରିବା। ଏହି ଯୋଜନା ମାଧ୍ୟମରେ ସିଲେଇ ମେସିନ୍ କିଣିବା ସହିତ ମାଗଣା ତାଲିମ ଓ ତାଲିମ ପ୍ରମାଣପତ୍ର ପାଇଁ ସରକାର 15,000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ତାଲିମ ସମୟ ସମାପ୍ତ ହେବା ପରେ ଯଦି ମହିଳାମାନେ ସିଲେଇ ସହିତ ଜଡ଼ିତ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଏହି ଯୋଜନା ଅଧୀନରେ ସେମାନେ ସରକାରଙ୍କ ଠାରୁ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବେ।
ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ଯୋଜନା ଅଧୀନରେ ମହିଳାମାନଙ୍କ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ଏହି ଯୋଜନା ଅଧୀନରେ ମାଗଣା ତାଲିମ ଏବଂ ତାଲିମ ପ୍ରମାଣପତ୍ର ମଧ୍ୟ ଦିଆଯିବ। ତାଲିମ ସମୟରେ ଏହି ଯୋଜନା ଅଧୀନରେ ପ୍ରତିଦିନ 500 ଟଙ୍କା ମଧ୍ୟ ଦିଆଯିବ। ଏଥିସହିତ ଯଦି ହିତାଧିକାରୀ ତାଲିମ ପରେ ନିଜର ସିଲେଇ ମେସିନ୍ ବ୍ୟବହାର କରି ବ୍ୟବସାୟ କରିବାକୁ ଚାହାନ୍ତି ତେବେ ସହଜ କିସ୍ତିରେ ଋଣ ମଧ୍ୟ ପାଇପାରିବେ। ଏଥିପାଇଁ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ସିଲେଇ ସମ୍ବନ୍ଧୀୟ ଡକୁମେଣ୍ଟ ଓ ଜନ୍ମ ପ୍ରମାଣପତ୍ର ଆବଶ୍ୟକ ରହିଛି। ଯୋଗ୍ୟତା ପ୍ରମାଣପତ୍ର ପାଇଁ ଭୋଟର ଆଇଡି, ପାସପୋର୍ଟ ସାଇଜ ଫଟୋ, ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ସହ ଅନ୍ୟାନ୍ୟ ଡକୁମେଣ୍ଟ ସବୁ ଆବଶ୍ୟକ ରହିଛି। ଏଥିରେ ଆବେଦନ କରିବା ପାଇଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ତ ଅଧିକ ଜାଣିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଭିଜିଟ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସବିଶେଷ ତଥ୍ୟ ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଲେଭେଲ ବି ଏ ଶିକ୍ଷକ ସଂଗଠନ ପକ୍ଷରୁ ପ୍ରାଥମିକ ଶିକ୍ଷକଙ୍କ ମୌଳିକ ଦାବିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ରମିକ ଭବନରେ ଅନୁଷ୍ଠିତ ବୈଠକରେ ଏଓପିଟିଏ, ପ୍ରାଥମିକ ବିଏଡ୍ ସଂଘ ଆଦି ଆଲୋଚନା କରିଥିଲେ। ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଉପଯୁକ୍ତ ଦରମା ପ୍ରଦାନ ଏବଂ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଲାଗି ଡିସେମ୍ବର ତୃତୀୟ ସପ୍ତାହରେ ରାଜଧାନୀରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଲେଭେଲ ବି ଏ ବର୍ଗର ଶିକ୍ଷକ ନ୍ୟାୟ ଅଧିକାର ପାଇଁ ଦାବି କରି ଆସୁଛନ୍ତି। ଏଥର ଯଦି ସେମାନଙ୍କ ଦାବି ପୂରଣ ପ୍ରତି ଆକୃଷ୍ଟ ଦୃଷ୍ଟି ନ ଦିଆଯାଏ ଲେୟର ପିଏମ୍ଜି ଠାରେ ଆନ୍ଦୋଳନ କରାଯିବ। ବୈଠକରେ ଉମେଶ ନାୟକ ସଭାପତିତ୍ୱ କରିଥିଲେ। ଲେଭେଲ ବି ଏ ଶିକ୍ଷକ ସଂଗଠନ ଓଡ଼ିଶାର ସଦସ୍ୟ ଅଜିତ ମହାରଣା, ପ୍ରଦୀପ୍ତ ବେହେରା, ସଲିଲ ପଟ୍ଟନାୟକ, ପ୍ରକାଶ ନାରାୟଣ ଜେନା, ଆଶିଷ ନାୟକ, ପ୍ରଦୀପ ସେନାଗୁପ୍ତ, ସନ୍ତୋଷ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟରେ ଖାଲି ପଡ଼ିଛି 13,373 ପୋଲିସ ପଦବୀ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଖାଲି ପଡ଼ିଛି 13,373 ପୋଲିସ ପଦବୀ। ଅଗ୍ନିଶମ ବିଭାଗରେ ବି 481 ପଦବୀ ଖାଲି ପଡ଼ିଛି। 2416 ହୋମଗାର୍ଡ ପଦବୀ ଖାଲି ପଡ଼ିଛି। କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଛନ୍ତି। ଜେଲଗୁଡ଼ିକରେ ବି 862 ପଦବୀ ଖାଲି ପଡ଼ିଛି। ଖାଲିଥିବା ପଦବୀଗୁଡ଼ିକୁ ନୂତନ ଚୟନ ଓ ପଦୋନ୍ନତି କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବ୍ୟାଙ୍କରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ, ଦରମା 85,000, କରନ୍ତୁ ଶୀଘ୍ର ଆବେଦନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SCCOର 169 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏକ ସରକାରୀ ବ୍ୟାଙ୍କରେ ଚାକିରି ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ରହିଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ପାଇଁ ଶେଷ ତାରିଖ 12 ଡିସେମ୍ବର 2024 ଭାବରେ ସ୍ଥିର କରାଯାଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। SBIର ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ସମ୍ପୃକ୍ତ ଟ୍ରେଡ୍ରେ ଇଞ୍ଜିନିୟରିଂ ଡିଗ୍ରୀ କରିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀମାନଙ୍କର ସମ୍ପୃକ୍ତ କ୍ଷେତ୍ରରେ ଅଭିଜ୍ଞତା ରହିଥିବା ଉଚିତ। ଏହି ନିଯୁକ୍ତି ଅଭିଯାନ ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ଏବଂ ସର୍ବାଧିକ ବୟସ 30 ସ୍ଥିର କରାଯାଇଛି। ଏହି ପଦବୀରେ ମନୋନୀତ ପ୍ରାର୍ଥୀମାନେ ମାସକୁ 48,480 ଟଙ୍କାରୁ 85,920 ଟଙ୍କା ବେତନ ପାଇପାରିବେ। ଏହା ବ୍ୟତୀତ ବ୍ୟାଙ୍କ ଦ୍ୱାରା ଅନ୍ୟାନ୍ୟ ଭତ୍ତା ଏବଂ ସୁବିଧା ମଧ୍ୟ ଦିଆଯିବ। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା 22 ନଭେମ୍ବରରୁ ଆରମ୍ଭ ହୋଇଯାଇଛି ଏବଂ 12 ଡିସେମ୍ବର 2024 ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ଆବେଦନ ଶୁଳ୍କ ଦାଖଲ କରିବାର ଶେଷ ତାରିଖ 12 ଡିସେମ୍ବର 2024 ରଖାଯାଇଛି। ଆବେଦନ କରିବାକୁ ପ୍ରଥମେ SBIର ଅଫିସିଆଲ ୱେବସାଇଟ୍ sbi.co.in କୁ ଯାଆନ୍ତୁ। ତାପରେ ମୂଳ ପୃଷ୍ଠାରେ ଥିବା କରେଣ୍ଟ ଭ୍ୟାକେନ୍ସିଜରେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପ୍ରାର୍ଥୀମାନେ ସମ୍ପୃକ୍ତ ଲିଙ୍କରେ କ୍ଲିକ୍ କରିବା ଫର୍ମ ପୂରଣ କରି ଏହାକୁ ଦାଖଲ କରିନିଅନ୍ତୁ। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଏହାକୁ ଆବେଦନ କରିନିଅନ୍ତୁ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।